କିଏ କହୁଥିଲେ କୋଉଠୁ ଗୁଡ୍ କହୁଥିଲେ ମର୍ଣ୍ଣିଂ। ଆପଣଙ୍କ ନାଁଟା? ମୋ ନାଁ ଜୀବନ, ପୁରୀରୁ କହୁଥିଲି। ପୁରୀରୁ କହୁଥିଲେ, କେମିତି ଅଛନ୍ତି ଆପଣ? ବହୁତ ବଢିଆ ଅଛି, ଆପଣ କେମିତି ଅଛନ୍ତି? ମୁଁ ବଢିଆ ଅଛି, ପୁରା ଫିଟ୍ ଆଣ୍ଡ ଫାଇନ୍। ଆଜି ଆମ ସହିତ ଅଛନ୍ତି ସିଙ୍ଗର ଅସୀମା ପଣ୍ଡା, କଥା ହୁଅନ୍ତୁ ତାଙ୍କ ସହିତ। ଆଜ୍ଞା ନାନୀ ନମସ୍କାର। ନମସ୍କାର ଆଜ୍ଞା, ଆପଣଙ୍କୁ ଜାଣିଛି ଆମର, ଆପଣ ଭଜନ ଆଲବମ୍ ଗୋଟେ ଗୀତ ଗାଇଥିଲେ ଏବେ 2 ମାସ ତଳେ। ଆଜ୍ଞା ଆଜ୍ଞା, ମାଙ୍କ ଭଜନ ଥିଲା, ମମିଙ୍କ ଲେଖା। କେତେ ଆଶା କେତେ ଭରସା ନେଇ ତୋ ପାଖକୁ ଆସିଛି। ତମେ ଯଦି ଭିଜୁଆଲ କରିବ ଅଡିଏନ୍ସ ବନେଇକି ଦେଖିପାରିବେ। ଭଲ ଅଛନ୍ତି, ଡିସକନେକ୍ଟ ହେଇଯାଇଛି। ଥ୍ୟାଙ୍କ ୟୁ ସୋ ମଚ୍ ଆମକୁ କଲ୍ କରିଥିବାରୁ। ସୋ ଭିୱର୍ସ, ମୁଁ ଏଇଠି